ମମିର ଆଜି କ'ଣ ମନେ ହେଇଥିଲା କିନ୍ତୁ ରାତିରୁ ଆଗ ହାଲୁଆ ଘାଣ୍ଟି ଦେଲାଣି। ହାଇ ଫ୍ରେଣ୍ଡସ୍, ଜଗନ୍ନାଥ, କେମିତି ଅଛନ୍ତି? ଅମୁ କହିଲା, ମୁଁ ଟିକେ ଦେଖିବି ନା, ମୋତେ ସାହାଯ୍ୟ ଦେଖିଲାନି ତ ମୁଁ ଚୁପେଇ ଦେବି ଆଜି। କହିଲା, ମୁଁ ଗାଧେଇ ପାଧେଇ ଟିକେ ମନ ଦୁଃଖରେ ହାଲୁଆ ଖାଇଦେଲି। କ'ଣ ପାଇଁ? ମ୍ୟାଗି ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ପରା। ଆଳୁ ପକେଇକି ମ୍ୟାଗି କେବେଠୁ ପୁରା ବର୍ଷେ 2 ବର୍ଷ ହେଲା ଖାଇନଥିଲି, ସେଥିପାଇଁ ଆଜି ଟିକେ ଖାଇବି ବୋଲି ଭାବିଲି। ତାପରେ ମୁଁ ଦେଖୁନାହାନ୍ତି, ପୁରା ମାଷ୍ଟର ସେଫ୍ ଭଳିଆ ଘାଣ୍ଟା ଘାଣ୍ଟି ପିତପାତିଆ ଚଟପଟ ବୁଲେଇ ଦେଇକି ସାଙ୍ଗେ ସାଙ୍ଗେ ହେଇଗଲା ମୋର ଛଟାପଟ ମ୍ୟାଗି ଆଳୁ ପକେଇ। ଆପଣମାନେ ଖାଇଛନ୍ତି ନା ନାଇଁ ଆଳୁ ପକେଇକି ମ୍ୟାଗି, ସେଇଟା ମୋତେ କହିବେ। ତାପରେ ଭାତ, ଡାଲି, ମିକ୍ସଚର୍, ତୋରଳ ଆଳୁ ଭଜା ଗୋଳାଇ ଗୋଳେଇ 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 କରି ସବୁ ଖାଇଦେଲି। ତାପରେ ଓମ୍ ପୁରା ଶୋଇଛି ନା ନା ଉଠି ପଡ଼ିଲା। ମୁଁ ଦେଖୁନାହାନ୍ତି କେମିତି ତାକୁ ସଜେଇଥିଲି, ଜୋକର ବନେଇ ଦେଇଥିଲି। ତାପରେ ମାର୍କେଟ ଯାଇଥିଲୁ ଟିକେ, ମାର୍କେଟରୁ ପେଷ୍ଟ୍ରି ଆଉ ସବୁ କେତେ ଜିନିଷ ଆଣିଛୁ। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖେଇବି। ତାପରେ ସନ୍ଧ୍ୟାରେ ଟିକେ ମରିଚ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ତା ସହିତ ଲୁଣ, ହଳଦୀ, ମରିଚ ଗୁଣ୍ଡ, ପକୋଡ଼ା ପାଉଡ଼ର ମିଶେଇ ଗୋଳେଇ ଗାଳେଇ ଦେଲି, ବେଟରଟା ବନେଇଦେଲି। ତାପରେ ଛାଣାଛୁଣି କରି ଚିଲି ସହିତ ଖାଇଦେଲି। ପୁଣି ମନ ବୁଝିଲାନି, କଟଲେଟ୍ ଆଉ ବରା ତାର ତିନିଟା ମୋର ତିନିଟା ଭାଗ ବାଣ୍ଟିକି ଆଣିଥିଲୁ। ତୁ ଅଧିକ ଖାଇବୁନି, ମୁଁ ଅଧିକ ଖାଇବିନି, ସେଥିପାଇଁ ମାଡ଼ ଲାଗୁଥିଲୁ। ତାପରେ ଚିଲି ମଡ଼େଇ ମଡ଼େଇ ଖାଇଦେଲୁ। ତାପରେ ରାତିରେ ଭାତ ଖାଇଛୁ ନା ନାଇଁ ମନେ ନାହିଁ, ସେଥିପାଇଁ ନିଦ ଆଇଲା, ଶୋଇପଡ଼ିଲୁ।